ଦୁର୍ନୀତି ନିବାରଣ ସପ୍ତାହ ପାଳନ କାର୍ଯ୍ୟକ୍ରମରେ ଆଜି ଯୋଗଦେଇ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ନୂଆ ସମାଜ ଗଢ଼ିବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ଭିଜିଲାନ୍ସ ବିଭାଗର କାର୍ଯ୍ୟକୁ ବି ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ଓ ନୂଆ ଦେଶ ଗଠନ କରିବା ଏହି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ନୀତି ନିବାରଣ ସପ୍ତାହ ପାଳନ ନେଇ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଛାତ୍ରଛାତ୍ରୀ ଓ ଯୁବପିଢ଼ି ଦୁର୍ନୀତିଠାରୁ ଦୂରେଇ ରହିବା ଦରକାର। ରାଜ୍ୟରେ ଦୁର୍ନୀତି ନିବାରଣ ବିଭାଗ ତଥା ଭିଜିଲାନ୍ସ ସେଲ୍ ସକ୍ରିୟ ଭାବରେ କାମ କରୁଛି ବୋଲି ସେ କହିଛନ୍ତି। ସେହିଭଳି ଭୁବନେଶ୍ୱରରେ ଭିଜିଲାନ୍ସ ଏକାଡେମୀ କରିବା ପାଇଁ ମଧ୍ୟ କହିଛନ୍ତି ନବୀନ। Which is 4% higher than the rate of convictions during the previous 2 years. To upgrade the knowledge and skills of vigilance officers on a continuous basis so as to retain their professional edge. ସେପଟେ ସାଧାରଣ ଲୋକ କିପରି ମୌଳିକ ସୁବିଧାମାନ ପାଇପାରିବେ ସେଥିପ୍ରତି ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ମହାପାତ୍ର। 2018 ବର୍ଷରେ ଭିଜିଲାନ୍ସ ବିଭାଗ 287 ଅପରାଧିକ ମାମଲା ରୁଜୁ କରିଥିବା ବେଳେ 176 ଜଣଙ୍କ ବିରୋଧରେ 87 ଅନୈତିକ ଉପାୟରେ ସମ୍ପତ୍ତି ଠୁଳ ଅଭିଯୋଗରେ ମାମଲା ରୁଜୁ କରିଛି। 83 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଥିବା ବେଳେ 124 ମାମଲାକୁ ଅପରାଧିକ ମାମଲା ଭାବରେ ରୁଜୁ କରାଯାଇଛି। ସେଭଳି 197 ଜଣଙ୍କୁ ଗିରଫ କରାଯାଇଛି। ଓଡ଼ିଶା ଭିଜିଲାନ୍ସ ର ଉଲ୍ଲେଖନୀୟ କୃତିତ୍ୱ ଏ ବର୍ଷ ଯେଉଁ କନଭିକ୍ସନ୍ ରେଟ୍ ବା ଦଣ୍ଡବିଧାନର ହାର 51%କୁ ବୃଦ୍ଧି ପାଇଛି, ଯାହା ଗତ 2 ବର୍ଷ ଧରି 47% ଥିଲା। ତେଣୁ ତାହା ଏକ ଉଲ୍ଲେଖଯୋଗ୍ୟ କୃତିତ୍ୱ। ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ବିଭିନ୍ନ କାର୍ଯ୍ୟାଳୟ, ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପ୍ରତିଯୋଗିତା କରାଯାଇଥିଲା। ଏଥିରେ ସଫଳ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।